ଜଳା ନିନା ସବୁ ପଳେଇଲେଣି ଭିତରକୁ କେହି ନାହାନ୍ତି ବାହାରେ ନହେଲେ ଦୁନିଆ ଜାଗାଟା ଦେଖିବ ତ କେମିତିଆ ହୁଙ୍କାର ନା ସାଙ୍ଗମାନେ ମୋର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କ'ଣ କରିବା ଚାଲ ଭାଇ ସଞ୍ଜବେଳେ ଟାଇମ୍ଟା ପୁରା କେମିତି ଲାଗୁଛି ଏ ଜାଗାଟା ଦେଖ ଭାଇ ରାତିରେ ନା ଏ ବିଲ୍ଡିଂଟା ପୁରା ଖୁଙ୍କାର ବିଲ୍ଡିଂ ଭଳିଆ ଦେଖାହେବ ପୁରା ଏ ଜାଗାଟା ମାନେ ପ୍ଲେସ୍ଟା ଭଲ ଅଛି ବୁଲିବ ଟେନସନ୍ ନାହିଁ ଆରାମସେ ପଛରେ ଆମ ସିକ୍ୟୁରିଟି ପଇସା ବହିଛି ପୋଖରୀଟା ଅଛି ନା ତା ଭିତରେ ଏତେ ଢାଉକ ଅଛନ୍ତି ଯେ ନେଉଳ ଢାଉକର ଏଠି ଅଭାବ ନାହିଁ ପଛ ପୋଖରୀଠାରେ ଏ ବୁଲୁଛନ୍ତି ଆମର ଦେଖୁ ପାଖକୁ ଯାଇ ଦେଖୁ କରିବା ମଣିଷ